ବା ଲାଭ କରିବା। ଆମ ଭାରତରେ ସମସ୍ତ ଚାଷୀ ପ୍ରାୟତଃ ପଲିଟାରୀ ଫାର୍ମିଂ, ପିଗ୍ ଫାର୍ମିଂ, ବାୟୋଫ୍ଲକ୍ ଆଦି ନୂଆ ନୂଆ ଫାର୍ମିଂ କରୁଛନ୍ତି କେବଳ ଅଧିକରୁ ଅଧିକ ଟଙ୍କା ଲାଭ ପାଇବା ପାଇଁ। ମୁଁ ଆଜି ଯେଉଁ ଚାଷ ବିଷୟରେ କହିବାକୁ ଯାଉଛି ପ୍ରାୟ କେବଳ 1% ଲୋକ ଜାଣିଛନ୍ତି। ଯେଉଁ ଗଛର କାଠ, ଚେର, ଫଳ, ଛାଲି ଆଦି ବିକ୍ରି ହୋଇଥାଏ। ଆପଣ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ କରି କୁହନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତଳେ ଥିବା ରେଡ୍ ବଟନକୁ ଧଳା କରିଦିଅନ୍ତୁ। ମୁଁ ଯେଉଁ ଚାଷ ବିଷୟରେ କହିବାକୁ ଯାଉଛି ସେ ହେଉଛି ଚନ୍ଦନ ଫାର୍ମିଂ। ହଁ, ଆପଣ ଠିକ୍ ଶୁଣୁଛନ୍ତି, ଚନ୍ଦନ ଫାର୍ମିଂ। ଚନ୍ଦନ କାଠ ଶୁଣୁ ଶୁଣୁ ଆପଣଙ୍କ ମନରେ ବୋଧହୁଏ ପୁଷ୍ପା କଥା ମନେ ପଡ଼ିଯାଉଥିବ। ଆଉ ଗୋଟେ ବି ମନରେ ପ୍ରଶ୍ନ ଆସୁଥିବ, ଚନ୍ଦନ ଫାର୍ମିଂ କରିବା କ'ଣ ଲିଗାଲ? ହଁ ଆଜ୍ଞା, ନିହାତି ଲିଗାଲ। ହଁ, ଆପଣ ଗୋଟିଏ ଗଛରୁ ପ୍ରାୟ 5 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ରୋଜଗାର କରିପାରିବେ। ଗୋଟିଏ କେଜି ଚନ୍ଦନ କାଠର ମୂଲ୍ୟ 14,000-15,000 ଟଙ୍କା, ଆପଣଙ୍କୁ ବିଶ୍ୱାସ ନ ହେଉଥିଲେ ବି ସତ। 2020-21 ସର୍ଭେ ଅନୁସାରେ ଭାରତକୁ 1,000-1,200 ଟନ୍ ଉତ୍ପାଦନ କରାଯାଉଛି, କିନ୍ତୁ ଆମ ଭାରତକୁ ଆବଶ୍ୟକ 2,500-3,000 ଟନ୍। ଚାଲନ୍ତୁ ଜାଣିବା ଚନ୍ଦନ ଫାର୍ମିଂ କେମିତି କରାଯାଏ। ମୁଖ୍ୟତଃ ଚନ୍ଦନ ଗଛ 2 ପ୍ରକାର, ଗୋଟିଏ ହେଉଛି ଶ୍ୱେତ ଚନ୍ଦନ, ଆଉ ଗୋଟିଏ ହେଉଛି ରକ୍ତ ଚନ୍ଦନ। ଆମେ ଆଜି ଜାଣିବା ଶ୍ୱେତ ଚନ୍ଦନ ବିଷୟରେ। ଏହା ସମସ୍ତ ପ୍ରକାର ବାତାବରଣ ଏବଂ ସମସ୍ତ ପ୍ରକାର ମାଟିରେ ହୋଇଥାଏ, କେବଳ ସନ୍ତସନ୍ତିଆ ବା ପାଣି ଜମୁଥିବା ସ୍ଥାନରେ ହୋଇନଥାଏ। ଚନ୍ଦନ ଗଛକୁ କମ୍ ପାଣିର ଆବଶ୍ୟକ ହୋଇଥାଏ। ଚନ୍ଦନ ଗଛ ଫାର୍ମିଂ ପାଇଁ ସରକାରଙ୍କ କେତେକ ନିୟମାବଳୀ ରହିଛି ବା କେତେକ ରୁଲ୍ ରହିଛି। ପ୍ରଥମ ରୁଲ୍ଟି ହେଲା, ଯେଉଁ ଜମିରେ ଚାଷ କରିବେ ସେହି ଜମି ତାଙ୍କର ହୋଇଥିବା ଆବଶ୍ୟକ। 2, ଆପଣ ଜମିରେ ଚନ୍ଦନ ଗଛ ଲଗାଇ ସାରିବା ପରେ ତହସିଲ ଅଫିସରେ ଆପଣଙ୍କ ପଟାରେ କେତୋଟି ଚନ୍ଦନ ଗଛ ଲାଗିଲା ତାହା ଲେଖାଯିବ। ଏବଂ 3, ଏହି ପଟାର ଗୋଟିଏ କବି ଆପଣଙ୍କର ବନ ବିଭାଗ ବା ଫରେଷ୍ଟ ଅଫିସରେ ଜମା କରିବେ, ତାର ଗୋଟେ ନେଇକି ଜେରକ୍ସ ଜମା କରିବେ। 4, ଯେତେବେଳେ ଆପଣ ଚାହିଁବେ ଗଛ ବିକ୍ରି କରିବା ପାଇଁ ଆପଣ ଏକ ଦରଖାସ୍ତ ଲେଖିବେ ବନ ବିଭାଗ ପାଖକୁ। ସେମାନେ ଆସିକି ପରୀକ୍ଷଣ କରିବେ କି ଗଛଗୁଡ଼ିକ ବିକ୍ରି ଉପଯୋଗୀ ହୋଇଛି କି ନାହିଁ। ଏହାପରେ ଗଛଗୁଡ଼ିକ ବନ ବିଭାଗର ଉପସ୍ଥିତିରେ ଗଛଗୁଡ଼ିକୁ କଟାଯିବ। ଏହି ଗଛଗୁଡ଼ିକ କସ୍ମେଟିକ୍ କମ୍ପାନୀ, ମେଡ଼ିସିନ୍ କମ୍ପାନୀ ଏବଂ ବିଦେଶକୁ ବିକ୍ରି କରାଯାଏ। ଆପଣଙ୍କ ମନରେ ଯଦି କିଛି ବି ପ୍ରଶ୍ନ ଆସୁଛି ତାହେଲେ କମେଣ୍ଟ କରି କୁହନ୍ତୁ। ଅଧିକରୁ ଅଧିକ ସାଙ୍ଗସାଥିମାନଙ୍କୁ ଶେୟାର କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।